ଏଠୁ ଆମକୁ ଆଉ ଲାଗିବ 8 କିଲୋମିଟର। ଚାଲନ୍ତୁ ଦେଖିବା ଆଉ ଢେର ସାରା ଏନ୍ଜୟ କରିବା। ଆମ ଟିକେଟ୍ ହେଉଛି ଦେଖନ୍ତୁ ଇଏ ଆମର ଆଇ ଲଭ୍ ୟୁ ଚିତ୍ରପଡ଼ା ଦେଖନ୍ତୁ। ଆମର ବାଇକ୍ ଏଠି ରହିଗଲା। ମୋ ସାଙ୍ଗରେ ଅଛନ୍ତି ବାଇକ୍ ଟିକେଟ୍ ଭାଇ କେତେ? ବାଇକ୍ ଟିକେଟ୍ 10 ଟଙ୍କା। କିଛି ବି ଆଣିପାରେ ବୋଲେରୋ କାର୍ ଯାହା ବି ଆଣିପାରିବେ ସେଇଠି ଆରାମ ରହିବ ଟିକେଟ୍ ରହୁଛି। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ ବର୍ତ୍ତମାନ ମନ୍ଦିର ସାମ୍ନାରେ
ସୁନ୍ଦର ମନ୍ଦିର ଶିବ ମନ୍ଦିର ଆଉ ସେ ପାଖରେ ଅଛି ଆମର ହନୁମାନ ମନ୍ଦିର ଯିବା ଦେଖିବେ ଏଠି ଆମର ବହୁତ ବଡ଼ ଗଛ